ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରେରଣାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ମୋର ଆଜିର କବିତା ପଣା ସଂକ୍ରାନ୍ତି। କବିତାଟି ବହୁତ ଛୋଟ, ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ। ସତରେ ପଣା ସଂକ୍ରାନ୍ତି, ଶାନ୍ତିପୂର୍ଣ୍ଣ ଓଡ଼ିଆ ନବବର୍ଷ। ଡିଜେ ଶବ୍ଦ ନାହିଁ, ବାଣ ଫୁଟୁ ନାହିଁ, ଅଶାନ୍ତିର ନାହିଁ ସ୍ପର୍ଶ। ଭୋଜି ହେଉନାହିଁ ପଶୁ ପକ୍ଷୀ ମାରି, ହିଂସାର ନାହିଁ ନିଶାନ। ମଦ ନିଶା ନାହିଁ, ଦୁର୍ଘଟଣା ନାହିଁ, ମନ୍ଦିର ପ୍ରସାଦେ ମନ। ପ୍ରତ୍ୟେକ ଘରର ସୁସ୍ୱାଦୁ ପଣାରେ ମନ ଆଜି ଆମ ବନ୍ଧା। ସ୍ନେହ ସୌହାର୍ଦ୍ଦ୍ୟର ପଣା ଦିଆ ନିଆ, ହାତରେ ହାତକୁ ଛନ୍ଦା। ଘରେ ମା ଆମ ପଣା ତିଆରନ୍ତି ମନକୁ ପବିତ୍ର କରି, ଯଅ, ଛତୁଆ, ନଡ଼ିଆ, କଦଳୀ, ଛେନା, ଫଳମୂଳ ଭରି। ବେଲପଣାଟି ଭାରି ସ୍ୱାଦିଷ୍ଟ, ଉଦରକୁ ଉପକାରୀ। ଠାଏ ଠାଏ ପଣା ଛତ୍ର ଚାଲିଥାଏ ବଦାନ୍ୟତା ଭାବ ଭରି। ସର୍ବ ଦେବାଦେବୀଙ୍କୁ ଆଜି ଆମେ ପଣା ଅର୍ପଣ କରନ୍ତି, ସୁଖ, ଶାନ୍ତି, ମୈତ୍ରୀ, ପ୍ରୀତି, ସର୍ବ ମଙ୍ଗଳ କାମନା କରନ୍ତି। ମନ୍ଦିର ପ୍ରାଙ୍ଗଣ ଭାବ ଭକ୍ତି ଭରା, ଜପ ହୁଏ ରାମ ନାମ। ସଙ୍କଟ ମୋଚନ ହନୁମାନ ଜୟନ୍ତୀ, ତାଙ୍କ ପଦରେ ପ୍ରଣାମ। ବର୍ଷ ସାରା ପାଇଁ ମଙ୍ଗଳମୟ ମହାବୀର ହୋଇଥାନ୍ତୁ, ବିଶ୍ୱର କଲ୍ୟାଣକାରୀ ସେ ହୋଇ ବିପଦ ଏଡ଼ାଉଥାନ୍ତୁ। ବିଷ୍ଣୁପ୍ରିୟା ମା ତୁଳସୀଙ୍କ ଜନ୍ମ ଆଜି ବିଶେଷ ପୂଜା। ଗ୍ରୀଷ୍ମ ପ୍ରବାହରେ ବୁନ୍ଦା ବୁନ୍ଦା ଜଳ, ବସୁନ୍ଧରା ଘଡ଼ି ସଜା। ମହାବିଷୁବ ସଂକ୍ରାନ୍ତିରୁ ଆମ ନୂତନ ପଞ୍ଜିକା ଲାଗୁ, 12 ମାସେ 13 ପର୍ବର ପାଳନ ଦିନ ଦେଖି କରିବାକୁ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।